ଆଇପିଏଲ୍ 2025 ଆରମ୍ଭରୁ 5ଟା ମ୍ୟାଚ୍ ଖେଳିବା ପରେ ରୋହିତ ଶର୍ମାର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପଏଣ୍ଟ ଟେବଲରେ 9 ନମ୍ବରରେ ଥିଲା ଆଉ ଦିଲ୍ଲୀ 4ଟାରୁ 4ଟା ଜିତି 1 ନମ୍ବର ଥିଲା। କଥାରେ ଅଛି, ରଖିଲେ ହରି ମାରିବ କିଏ ଆଉ ମାରିଲେ ହରି ରଖିବ କିଏ? ସେମିତି କିଛି ହେଇଛି ମୁମ୍ବାଇ ଆଉ ଦିଲ୍ଲୀ ସହିତ। ଆପଣମାନଙ୍କ ମନେ ଥିବ ସେଇ ମ୍ୟାଚ୍, ଯେଉଁ ମ୍ୟାଚରେ ତିନିଟି ଲଗାତାର ରନ୍ ଆଉଟ୍ କରି ମୁମ୍ବାଇ ଦିଲ୍ଲୀକୁ ହରାଇଥିଲା। ସେଇ ଦିନ ଠାରୁ ଦିଲ୍ଲୀର ହାରିବା ଆରମ୍ଭ ହେଲା ଆଉ ମୁମ୍ବାଇର ଜିତିବା ଆରମ୍ଭ ହେଲା। ଆଜି ପୁଣି ଥରେ ଦିଲ୍ଲୀକୁ ହରାଇ ମୁମ୍ବାଇ କ୍ୱାଲିଫାଇରେ ଏଣ୍ଟ୍ରି ମାରିଲା। ମିଚେଲ ସାଣ୍ଟନର 4 ଓଭରରେ ମାତ୍ର 11 ରନ୍ ଦେଇ ତିନିଟା ୱିକେଟ ଆଉ ଜସପ୍ରୀତ ବୁମରା 3 ଓଭର 2ଟା ବଲରେ 12 ରନ୍ ଦେଇକି ତିନିଟା ୱିକେଟ। ସତରେ ମୁମ୍ବାଇର ବୋଲିଂ ଆଟାକ୍ ଆଗରେ ରନ୍ ଚେସ୍ କରିବା ବହୁତ କଠିନ। ଏବେ ଆପଣମାନେ କୁହନ୍ତୁ, ମୁମ୍ବାଇ କଣ ଏ ବର୍ଷ ବି ଟ୍ରଫି ଜିତିବ? ଆଇପିଏଲ୍ 2025 ଆରମ୍ଭରୁ 5ଟା ମ୍ୟାଚ୍ ଖେଳିବା ପରେ ରୋହିତ ଶର୍ମାର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପଏଣ୍ଟ ଟେବଲରେ 9 ନମ୍ବରରେ ଥିଲା ଆଉ ଦିଲ୍ଲୀ 4ଟାରୁ 4ଟା ଜିତି 1 ନମ୍ବର ଥିଲା। କଥାରେ ଅଛି, ରଖିଲେ ହରି ମାରିବ କିଏ ଆଉ ମାରିଲେ ହରି ରଖିବ କିଏ? ସେମିତି କିଛି ହେଇଛି ମୁମ୍ବାଇ ଆଉ ଦିଲ୍ଲୀ ସହିତ।